ବିଜୁବାବୁଙ୍କ 25ତମ ଶ୍ରାଦ୍ଧ ବାର୍ଷିକୀ ପାଳିତ। ମହାନ ଜନନାୟକ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁଙ୍କର ଆଜି 25ତମ ଶ୍ରାଦ୍ଧ ବାର୍ଷିକୀ ପାଳିତ। ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଶେରଗଡ଼ ବ୍ଲକରେ ସ୍ଥାନୀୟ ଋଷିକୁଲ୍ୟା କେନାଲରେ ସ୍ୱର୍ଗତ ବିଜୁବାବୁଙ୍କ ଉଦ୍ଦେଶ୍ୟରେ ତିଳତର୍ପଣ। ବିଜୁ ପଟ୍ଟନାୟକ ଛକରେ ବିଜୁବାବୁଙ୍କୁ ପୁଷ୍ପମାଲ୍ୟ ଏବଂ ସଫେଇ କାର୍ଯ୍ୟକ୍ରମ କରି ବିଜୁବାବୁଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ସଂକଳ୍ପ ନେଇଥିଲେ। ଏହି ଅବସରରେ ଶେରଗଡ଼ ବ୍ଲକ ଅଧ୍ୟକ୍ଷ କୃଷ୍ଣ ଚନ୍ଦ୍ର ନାୟକ, ବ୍ଲକ ସଭାପତି ଶରତ ଚନ୍ଦ୍ର ପାତ୍ର, ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ପ୍ରତିନିଧି ଶରତ ମହାପାତ୍ର, ବିଜେଡି ଯୁବ ସଭାପତି ସନ୍ତୋଷ ପଟ୍ଟନାୟକ, ବ୍ଲକ ଉପାଧ୍ୟକ୍ଷା ସୁଧାସ୍ମିତା ପଟ୍ଟନାୟକ, ସମୀର ପ୍ରଧାନ, ଉଦୟନାଥ ପ୍ରଧାନ, ଚିତ୍ତରଞ୍ଜନ ପାଣିଗ୍ରାହୀ, ଦିବାଙ୍ଗର ନାହକ ସମେତ ବହୁ କର୍ମୀ ଉପସ୍ଥିତ ଥିଲେ। ମୋ ନାମ ମାଧୁରୀ ମହାନ୍ତି। ଆମର ଗ୍ରାମ ପୋଷ୍ଟ ଠୁରୁବ୍ରାହି। ଆମେ ଠୁରୁବ୍ରାହି ହେଉଛେ ଆଜି ବିଜୁ ଜନତା ଦଳର ଆମର ଆମେ ରକ୍ତଦାନ ଶୂନ୍ୟ କରିବା ପାଇଁ ବୋଲି ଆମେ ଆଜି ରକ୍ତଦାନ କରିବା ପାଇଁ ଆସିଛୁ। ଆମର ଆଜି ରକ୍ତଦାନ ବହୁତ ଖୁସି ଲାଗୁଛି। ଆମେ ଗୋଟେ ପୁଣ୍ୟ ଅର୍ଜିବା ପାଇଁ ବୋଲିକିରି ଆମର ଗୋଟେ ସମସ୍ତଙ୍କ ପାଇଁ ରକ୍ତଦାନ କରେ ଗୋଟେ ମହତ ଦାନ ଗୋଟେ ଜୀବଦାନ ଦେବା ପାଇଁ ବୋଲି ଆମେ ରକ୍ତଦାନ କରିବା ପାଇଁ ଆସିଛୁ। ବିଜୁବାବୁ ଯାହାଙ୍କର ନାମର ସ୍ମରଣ ମାତ୍ରେ ସମଗ୍ର ବିଶ୍ୱ ଦରବାରରେ ଏକ ପରିଚୟ ସୃଷ୍ଟି ହୋଇଥାଏ। ଯାହାଙ୍କ ପାଇଁ କ୍ଷମତା କେବେ ହେଲେ ଏକ ପ୍ରତିଶବ୍ଦ ନଥିଲା, ଦକ୍ଷତାର ଦକ୍ଷତାରେ ଥିବା ଲୋକ କ୍ଷମତାଶୀଳ ହେବ ବୋଲି ମାନେ ନଥିଲା, କ୍ଷମତାଶାଳୀ ଲୋକ ଦକ୍ଷ ହେବ ବୋଲି ମାନେ ନୁହଁ। ବିଜୁବାବୁ ଯିଏକି ମାତ୍ର ଦୁଇଥର ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଥିଲେ, କିନ୍ତୁ ସମଗ୍ର ବିଶ୍ୱ ତାଙ୍କୁ ଜାଣିଥିଲେ ଝଡ଼ ରହିଗଲ ଆଉ ଭୂମିପୁତ୍ର ଥିଲେ ସେ ଇଣ୍ଡୋନେସିଆର। ଯାହାଙ୍କର ଆଜି ସ୍ମୃତିଚାରଣ କରାଯାଇଥିଲା ଆମର ବିଜୁ ଜନତା ଦଳ ତରଫରୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି ତାଙ୍କର ସୁପୁତ୍ର ଦାୟିତ୍ୱ ଅଟନ୍ତି, ତାଙ୍କର ଏହି ନିର୍ବାଚନ ମଣ୍ଡଳୀରେ ସକାଳୁ ଆମେ ସ୍ମୃତିଚାରଣ କରିଥିଲୁ ଏବଂ ତାଙ୍କ ପାଇଁ ତିଳତର୍ପଣ କରିଥିଲୁ। ପରେ ପ୍ରଭାତ ଫେରି ସହ ସଫାଇ କାର୍ଯ୍ୟ ହୋଇଥିଲା। ଆଉ ପ୍ରବଳ ଉତ୍ସାହର ସହିତ ଆଜି ରକ୍ତଦାନ ଶିବିର ଆୟୋଜନ ହୋଇଛି। ପାଖାପାଖି 500 ଲୋକ ରକ୍ତଦାନ କରିବେ। ମୁଁ ଏଠି ଗୋଟେ ଜିନିଷ କହିବାକୁ ଚାହୁଁଛି ଯେ ବିଜୁ ଜନତା ଦଳ ଯେଉଁ ପ୍ରଭାତ ପୁରୁଷର ନାମରେ ଗଠିତ ହୋଇଛି, ସେଇ ବିଜୁ ଜନତା ଦଳ ଗୋଟିଏ ଆଦର୍ଶ ହେଉଛନ୍ତି, ସିଏ ହେଉଛନ୍ତି ବିଜୁବାବୁ। ଯାହାଙ୍କର ଗୋଟିଏ ଜିନିଷ ହେଉଛି କେବଳ କର୍ମ କର୍ମ କର୍ମ, କଥା କମ୍ କାମ ବେଶୀ, ଯାହାକୁ ସଫଳ ରୂପାୟନ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଯାହାଙ୍କର ଇଙ୍ଗିତରେ ସବୁ କର୍ମୀ କେବଳ ଏବେ ଇଲେକ୍ସନ୍ ସରିଛି, ବହୁମାତ୍ରାରେ ବିଜୟ ହୋଇଛି ଆପଣମାନେ ସମସ୍ତେ ଜାଣନ୍ତି, କିନ୍ତୁ ତଥାପି କୌଣସି କର୍ମୀ ଥକି ନାହାନ୍ତି। ସେମାନଙ୍କ ମନରେ ପ୍ରବଳ ଆଗ୍ରହ ଅଛି ଆଗାମୀ ଦିନ ସବୁବେଳେ ଲୋକମାନଙ୍କ ସହିତ ରହିବା ପାଇଁ। ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ପାଳନ କରି ଆପଣମାନେ ଦେଖିପାରୁଥିବେ କିଭଳି ପ୍ରବଳ ଉତ୍ସାହରେ ଚାଲିଛି ସେହି ପ୍ରବାଦ ପୁରୁଷଙ୍କ ନାଁରେ ବିଜୁ ଜନତା ଦଳ ଗଠିତ। ଏହା ଆହୁରି ଅଧିକ ହେବ ସୁଦୃଢ଼, ଅଧିକ ହେବ ଶକ୍ତିଶାଳୀ, ଆଉ ବିକାଶ ହେବ ଓଡ଼ିଶାର, ଜୟଗାଥା ଦେଖିବ ସମଗ୍ର ବିଶ୍ୱ। ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜୟ। ଯେଉଁ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି ହିଞ୍ଜିଲି କାଠୁ ନବୀନ ବାବୁଙ୍କ ଖୋଦ ନିର୍ବାଚନ ମଣ୍ଡଳୀ ବିଜୁ ବାବୁଙ୍କର ଶ୍ରାଦ୍ଧ ବାର୍ଷିକୀ 25 ତଥାପି ଆମର ଚେଷ୍ଟା ଚାଲିଛି, ମହତ୍ତ୍ୱପୂର୍ଣ୍ଣ କାମ ହେବ ଆଜି ବିଜୁବାବୁଙ୍କର 25ତମ ଶ୍ରାଦ୍ଧ ବାର୍ଷିକରେ। ଶେରଗଡ଼ର ବ୍ଲକର 500 ପିଲା ଆସିଛନ୍ତି, ସେଇ 500 ପିଲାକୁ ନେଇକିରି ହିଞ୍ଜିଲି କାର୍ଡ଼ର ଅଛନ୍ତି ବହୁତ ପିଲା, ସେମାନଙ୍କୁ ନେଇକିରି ବ୍ଲକ କାର୍ଯ୍ୟକ୍ରମ ଚାଲୁ ରହିଛି। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।